ଯଦି ଆକ୍ଟିଂ କରିବା ପାଇଁ ମୁଁ ପୋଲିସ ଚାକିରି ଛାଡ଼ି ପାରିଲି ତ ସେଇଟା ଗୋଟେ ଆଭ୍ୟନ୍ତରୀଣ ଇଚ୍ଛା ମନର ଗୋଟେ ଇଚ୍ଛା ତା ପାଇଁ ମୁଁ ପୋଲିସ ଚାକିରି ଛାଡ଼ିକି ଆସିକି ଆକ୍ଟିଂ ଲାଇନ୍ରେ ଜଏନ୍ କଲି ତ ଯାତ୍ରାର କଷ୍ଟ ଭିତରେ ଯେହେତୁ ଏଥିପାଇଁ ବି ଇଚ୍ଛା ଅଛି ତ କଷ୍ଟ ହେଲେ ବି ଏଥିପାଇଁ ବି ସମୟ କାଢ଼ୁଛି ରୂପେଲି ପର୍ଦ୍ଦାର ଲୋଭଟା ସମସ୍ତଙ୍କର ମନରେ ଥାଏ ସେଇ ଲୋଭଟା ସମୟ କାଢ଼ିବା ପାଇଁ ବାଧ୍ୟ କରେ ଏବେ କମ୍ଫର୍ଟେବଲ ହେଇଗଲେଣି ଫାଷ୍ଟ ଫାଷ୍ଟ ଡର ଲାଗୁଥିଲା ଏବେ କମ୍ଫର୍ଟେବଲ ହେଇଛି କଥା ହେଲେ ଫାଷ୍ଟ ଆପିରେନ୍ସ କେମିତି ନର୍ଭସ ନର୍ଭସ କ'ଣ ଲାଗିଲା ମୁଁ ଏତେ ବି ମାନେ ଏପର୍ଯ୍ୟନ୍ତ ବି ଏତେ ଡାଇରେକ୍ଟ କଥା ହେଇନି ଖୁବ୍ ଶୀଘ୍ର ଏକ ଗୀତ ଆପଣଙ୍କୁ ଏଣ୍ଟରଟେନ୍ କରିବ କି ଆପଣଙ୍କର ମଧ୍ୟ ହୃଦୟ ଭାଙ୍ଗିବ ସେଇଟା ଗୀତ ଦେଖିଲେ ଆପଣ ଜାଣିପାରିବେ କାହିଁକି ନା ଗୀତର ନାଁ ହେଉଛି ଭାଙ୍ଗିଦେଲୁ ମୋ ହୃଦୟ ଯେଉଁଥିରେ ପୀୟୁଷ ତ୍ରିପାଠୀ ଭାଇଙ୍କୁ ଦେଖିବାକୁ ମିଳିବ ଏବଂ ପ୍ରତୀକ୍ଷାଙ୍କୁ ଦେଖିବାକୁ ମିଳିବ ଦୁଇ ଜଣଙ୍କ ସହିତ କଥା ହେବା ଯେ କିଏ କାହା ହୃଦୟ ଭାଙ୍ଗିଲା ଭାଇ ଆଉ ମ୍ୟାମ୍ ଓଡ଼ିଶା ହାଇସ୍କୁଲକୁ ସ୍ୱାଗତ କ'ଣ କହିବେ ଭାଇ ଆପଣ କାହିଁକି ସବୁବେଳେ ସ୍ୟାଡ୍ ସଙ୍ଗ ବାଛୁଛନ୍ତି ବାସ୍ ଭଲ ଲାଗେ ସ୍ୟାଡ୍ ସଙ୍ଗ କରିବା ପାଇଁ ଆପଣ ତ ଜାଣିଛନ୍ତି ଆଗରୁ ଆମେ ଆଗରୁ ବି ସ୍ୟାଡ୍ ସଙ୍ଗରେ ବହୁତ ଥର କଥା ହେଇଛେ ଏଇଟା ବହୁତ ଥର ହେଲାଣି ଆପଣଙ୍କୁ ସମସ୍ତେ ଛାଡ଼ିକି ପଳାଉଛନ୍ତି କାହିଁକି ଯାଉଛନ୍ତି ମୁଁ ବି ଆଜି ବୁଝିପାରୁନି କାନ୍ଦିବାକୁ ଆପଣଙ୍କୁ ପଡ଼ୁଛି କି ଆପଣ ଯିବାକୁ ଆଜି ଯେହେତୁ ଯେଉଁମାନେ ବି ଜାଣିଛନ୍ତି ଆଜି ଭିଲିଆନ୍ ଜାଣିଛନ୍ତି କିନ୍ତୁ ଭିଲିଆନ୍ ସ୍ୟାଡ୍ ସଙ୍ଗ କରୁଛି କିନ୍ତୁ ଭିଲିଆନ୍କୁ ଯିଏ ଛାଡ଼ିକି ଯାଇଛି ସେଇ ଉପରେ ସୁନ୍ଦର ଗୀତଟିଏ ଭାଙ୍ଗିଦେଲୁ ଅତି ସହଜରେ ଭଙ୍ଗା ହୃଦୟ ଆଉ ଥରେ ଆଶା କରୁଛି ଗୀତଟି ଆପଣମାନଙ୍କୁ ନିହାତି ଭଲ ଲାଗିବ ପ୍ରତୀକ୍ଷା ମ୍ୟାମ୍ଙ୍କୁ ପଚାରିବି ମ୍ୟାମ୍ ଆପଣ ପୀୟୁଷ ଭାଇଙ୍କ ହୃଦୟ ଭାଙ୍ଗ ହଁ ଭାଙ୍ଗି ଦେଇଛି ସେଇଟା ତ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ମ୍ୟୁଜିକ୍ ଭିଡ଼ିଓଟା ଦେଖିଲେ ଆପଣଙ୍କର ଏଇଟା ପ୍ରଥମ ଗୀତ ବୋଧେ ହଁ ଏଇଟା ମୋର ଫାର୍ଷ୍ଟ ସଙ୍ଗ ଡର ଲାଗୁଛି ହଁ ବିକଜ୍ ହି ଇଜ୍ ଭେରି ଟ୍ୟାଲେଣ୍ଟେଡ୍ ବହୁତ ଏକ୍ସପିରିଏନ୍ସଡ୍ ବି ସେଥିପାଇଁ ମୁଁ ଭାବିଲି ତାଙ୍କର ଯେଉଁ କିରଦାରକୁ ଦେଖିକି ଡର ଲାଗିଥିବ କି ମୁଁ ୟାଙ୍କ ସହିତ ମୁଁ କେମିତି କାମ କରିବି ଅଫକୋର୍ସ ଟିକେ ଯାହା ବି ହେଲେ ଡର ରହିବ ଯେଉଁ ଯାହାଙ୍କ ପାଇଁ ଆପଣ ତାଙ୍କ ହୃଦୟ ଭାବୁଛନ୍ତି ସିଏ କି ସେଇଟା କହିଲା ମ୍ୟୁଜିକ୍ ଭିଡ଼ିଓଟା ଦେଖିଲେ ଜାଣିପାରିବେ ଭାଇ କ'ଣ କହିବେ ମ୍ୟୁଜିକ୍ ଭିଡ଼ିଓ ଆପଣ କାହିଁକି ବାଛୁଛନ୍ତି ଲୋକ ତ ଆପଣଙ୍କୁ ସେମିତିରେ ବି ଜାଣିଛନ୍ତି ମ୍ୟୁଜିକ୍ ଭିଡ଼ିଓକୁ କାହିଁକି ଯଦି ଆକ୍ଟିଂ କରିବା ପାଇଁ ମୁଁ ପୋଲିସ ଚାକିରି ଛାଡ଼ି ପାରିଲି ତ ସେଇଟା ଗୋଟେ ଆଭ୍ୟନ୍ତରୀଣ ଇଚ୍ଛା ମନର ଗୋଟେ ଇଚ୍ଛା ତା ପାଇଁ ମୁଁ ପୋଲିସ ଚାକିରି ଛାଡ଼ିକି ଆସିକି ଆକ୍ଟିଂ ଲାଇନ୍ରେ ଜଏନ୍ କଲି ତ ଯାତ୍ରାର କଷ୍ଟ ଭିତରେ ଯେହେତୁ ଏଥିପାଇଁ ବି ଇଚ୍ଛା ଅଛି ତ କଷ୍ଟ ହେଲେ ବି ଏଥିପାଇଁ ବି ସମୟ କାଢ଼ୁଛି ରୂପେଲି ପର୍ଦ୍ଦାର ଲୋଭଟା ସମସ୍ତଙ୍କର ମନରେ ଥାଏ ସେଇ ଲୋଭଟା ସମୟ କାଢ଼ିବା ପାଇଁ ବାଧ୍ୟ କରେ ଭାଇ ଆମେ ଯଦି ଆପଣଙ୍କ କ୍ୟାରେକ୍ଟରକୁ ଯିବା ଆପଣ ସବୁବେଳେ ଝିଅମାନଙ୍କୁ କଷ୍ଟ ଦିଅନ୍ତି ଗାଳି ଦିଅନ୍ତି ମାନେ କ୍ୟାରେକ୍ଟରରେ ଯାତ୍ରାରେ କିନ୍ତୁ ଏଇଠି ଆମେ ବାର ବାର ମ୍ୟୁଜିକ୍ ଭିଡ଼ିଓଜରେ ଦେଖୁଛୁ ଯେ ଆପଣଙ୍କୁ ଲୋକ କଷ୍ଟ ଦେଉଛନ୍ତି କେମିତି ହବାକୁ ଦେଉଛନ୍ତି ଆକ୍ଚୁଆଲି 2 ବର୍ଷ ପୂର୍ବରୁ ସେଇଟା ହେଉଥିଲା ମୁଁ ଭିଲିଆନ୍ ଯେତେବେଳେ କରୁଥିଲି ଯାତ୍ରାରେ ସେଇଟା ଚାଲିଥିଲା କିନ୍ତୁ ଯେବେଠୁ ରିଲ୍ସ କଲି ସ୍ୟାଡ଼୍ ଉପରେ ସେବେଠୁ ସ୍ୟାଡ୍ ସଙ୍ଗ ବି କରୁଛି ଆଉ ଭିଲିଆନ୍ ବି କରୁନି ହିରୋ କରୁଛି ଆଚ୍ଛା ସତରେ ହୃଦୟ ଭାଙ୍ଗିଛି କି ଆପଣଙ୍କର ସେମ୍ କ୍ୱେଶ୍ଚିନ୍ ସେତେବେଳେ ପଚାରିଥିଲେ ଆଜି ବି ସେଇ ସେମ୍ କ୍ୱେଶ୍ଚିନ୍ ନିହାତି ଭାଙ୍ଗିଛି ହଁ ନିହାତି ଗୋଟେ ଭାଙ୍ଗିବା ହୃଦୟ ହିଁ ବହୁତ ଭଲ ଫିଲ୍ କରିପାରେ ମୁଁ ଲେଖେ ଆମର ଗୋଟେ ଟିମ୍ ଅଛୁ 5-7 ଜଣ ସାଙ୍ଗ ଏମିତି ମଜାମସ୍ତିରେ କଥା ଚାଲେ ସିଏ ତା ଲଭ୍ ଷ୍ଟୋରି କହେ ମୁଁ ମୋ ଲଭ୍ ଷ୍ଟୋରି କହେ ଏମିତି ଆଲୋଚନା ଭିତରେ ସେଇଥିରୁ ହିଁ କଥା ବାହାରେ କାହିଁକି ନା ଖାଲି ଯେ ମୋ ଲାଇଫ୍ ଷ୍ଟାଇଲରେ ଯେତିକି ଲଭ୍ ଷ୍ଟୋରି ଅଛି ସେଇଟା ନୁହଁ ଏମିତି ବହୁତ ଲଭ୍ ଷ୍ଟୋରି ଦୁନିଆରେ ଅଛି ତେଣୁ ମିଶିକି ସେ କଥା ବାହାରେ ଏବଂ ତାକୁ ରିଲ୍ସ କରାଯାଏ ନୂଆ ନୂଆ ମାନେ ଝିଅମାନଙ୍କ ସହିତ ହଉ ଆକ୍ଟ୍ରେସ୍ ମାନଙ୍କ ସହିତ କାମ କରିବାକୁ ଆପଣଙ୍କୁ ପଡ଼ୁଛି ଆପଣ କେମିତି ସେଇଟାକୁ ନିଅନ୍ତି ସେ ଜିନିଷଟାକୁ କେମିତି ଫିଲ୍ ମୋତେ ତ ପ୍ରଥମତଃ ବହୁତ ଲାଜ ଲାଗୁଛି କାହିଁକିନା ମୁଁ ମାନେ ବହୁତ ଗୁଡ଼ାଏ କାମ କରି ଆସିଛନ୍ତି ମୁଁ ତାଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ନୂଆ ହଁ ମୁଁ ତାଙ୍କଠୁ ବୟସରେ ବଡ଼ ତାଙ୍କ ବଡ଼ ଭାଇ ହିସାବରେ କିନ୍ତୁ ସେମାନେ ମୋଷ୍ଟ ସିନିୟର ସେମାନେ ସବୁ ଟେକ୍ନିକାଲ ସବୁ ଜାଣିଛନ୍ତି ଏ ଲାଇନ୍ ବିଷୟରେ ତ ତାଙ୍କ ସାଙ୍ଗରେ କାମ କରିବା ପାଇଁ ମନରେ ଡର ବି ଅଛି ଲାଜ ବି ଲାଗେ ହଠାତ୍ କେମିତି କମ୍ଫର୍ଟେବୁଲ୍ ହେବୁ ଆମେ ତ ଜାଣିଛୁ ବାସ୍
ଫୁଲ ଦୋକାନରେ ଆମେ ଆଜି ଅଛୁ, କିଏ କାହାକୁ ଫୁଲ ଦେବାକୁ ଯାଉଛୁ? ବର୍ତ୍ତମାନ ବାପି ଭାଇ କହିବେ କିଏ କାହାକୁ ଫୁଲ ଦେବେ। ଗୀତର କିଏ ମାନେ ଭାଇ ଡିରେକ୍ଟର ହଉ କିମ୍ବା କାହା ତରଫରୁ ଗୀତଟା? ମୋତେ ବାପି ଭାଇ କଣ୍ଟାକ୍ଟ କରିଥିଲେ। ବାପି ଭାଇ ଯିଏ ଡାଇରେକ୍ଟର ଅଛନ୍ତି, ସିଏ ମୋତେ କହିଥିଲେ ପିୟୁଷ ଗୋଟେ ଗୀତ ଅଛି କରିବା, ଆଉ ଅବିୟସ୍ଲି ବାପି ଭାଇଙ୍କ ସାଙ୍ଗରେ ବହୁତ କାମ କରିଆସିଛି, ତ ହଁ ତାକୁ ନିହାତି। ଏ ସ୍ୟାଡ୍ ଛାଡ଼ିକି କେବେ ରୋମାଣ୍ଟିକ ବାଛିବେ ଭାଇ? ଯେବେ ମିଳିବ ସେବେ ବାଛିବି, ସେମିତି କିଛି ନାହିଁ ଯେ ଖାଲି ସ୍ୟାଡ୍ ସଙ୍ଗ ହିଁ କରିବି, ଯାହା କାମ ମିଳିବ କରିବି, ବାସ୍ ମୋତେ କାମ କରିବାର ଅଛି। ମ୍ୟାମ୍ଙ୍କୁ ବି ପଚାରିବି କି କେତେ କମ୍ଫର୍ଟେବଲ, କି ନୂଆ ନୂଆ ଆପଣ କାମ କରୁଛନ୍ତି କମ୍ଫର୍ଟେବଲ, ଭାଇ କେତେ କମ୍ଫର୍ଟେବଲ ଫିଲ୍ କରେଇ ପାରୁଛନ୍ତି ଆପଣ? ହଁ ଏବେ କମ୍ଫର୍ଟେବଲ ହେଇଗଲେଣି, ଫାଷ୍ଟ ଫାଷ୍ଟ ଡର ଲାଗୁଥିଲା, ଏବେ କମ୍ଫର୍ଟେବଲ ହେଇଛି। ହଁ ଆଚ୍ଛା କଥା ହେଲେ ଏଥିରେ ଫାଷ୍ଟ ଆପିରିଏନ୍ସ କେମିତି ଥିଲା? ନର୍ଭସ୍ କ'ଣ ଲାଗିଲା? ଏତେ ବି ମାନେ ଏପର୍ଯ୍ୟନ୍ତ ବି ଏତେ ଡାଇରେକ୍ଟ କଥା ହେଇନି, କାହିଁକି ନର୍ଭସ୍ ଲାଗୁଥିଲା? ହଁ ମୁଁ ତ ସବୁବେଳେ ରିଲ୍ସରେ ମାନେ ତାଙ୍କର ବି ଭିଡ଼ିଓଜ୍ ମୁଁ ଦେଖେ ସବୁବେଳେ, ଅଲୱେଜ୍ ବହୁତ ଭଲ ଲାଗେ। ହଁ ତ ବହୁତ ଫେମସ୍ ସେ, ସେଥିପାଇଁ ଟିକେ ହଁ ଏବେ ଖୁସି ଲାଗୁଛି କି କି ଯାହାକୁ ଆପଣ ରିଲ୍ସରେ ଦେଖୁଥିଲେ ତାଙ୍କ ସହିତ ଅଭିନୟ କରିବେ? ନିହାତି ଖୁସି ଲାଗୁଛି, ଫିଲିଂ ବ୍ଲେସ୍ଡ। ତଥାପି ଆପଣ ଛାଡ଼ି ଦେଉଛନ୍ତି ବୋଲେ ଗୀତରେ ଛାଡ଼ି ଦେଉଛୁ? ଆଚ୍ଛା ହଁ ସେଇଟା ତ ଷ୍ଟୋରି ଲାଇନ୍ଟା ସେ ଅଛି ଆଉ। ହଁ ଗୀତ ବିଷୟରେ କ'ଣ କହିବେ? ବାସ୍ କହିବି ବାପି ଭାଇଙ୍କ ନିର୍ଦ୍ଦେଶନାରେ ବହୁତ ସୁନ୍ଦର ଗୀତଟିଏ ତିଆରି ହେଉଛି, ଦେଖନ୍ତୁ, ଆଶା କରିବି ଆପଣଙ୍କୁ ନିହାତି ଭଲ ଲାଗିବ। ଯେଉଁ ଗୀତ ପାଇଁ ପ୍ରଡ୍ୟୁସର କୁନା ଭାଇ ଗୀତଟିକୁ ପ୍ରଡ୍ୟୁସ୍ କରିଛନ୍ତି, ଯାହାର ନିର୍ଦ୍ଦେଶନା ଦେଉଛନ୍ତି ବାପି ଭାଇ, ବାପି ଭାଇ ମୋତେ ଫୋନ୍ କରିଥିଲେ, ବାପି ଭାଇଙ୍କ କାମ ମଧ୍ୟ ନିହାତି ହଁ କରିବି। ବାସ୍ ବହୁତ ସୁନ୍ଦର କାମ ଚାଲିଛି, ଆଶା କରୁଛି ଆପଣମାନଙ୍କୁ ଆଉଟପୁଟ୍ ନିହାତି ଭଲ ଲାଗିବ। ଥ୍ୟାଙ୍କ ୟୁ। ତ ଭାଙ୍ଗିଦେଲୁ ମୋ ହୃଦୟ, ଗୀତଟି ଖୁବ୍ ଶୀଘ୍ର ଆସୁଛି, ଆପଣମାନେ ଢେର୍ ସାରା ଭଲ ପାଇବା ଦିଅନ୍ତୁ, ଆଉ ଗୀତକୁ ଆଉ ଗୀତଟି ଆପଣଙ୍କ ମନ ଛୁ, ଏବଂ ପିୟୁଷ ଭାଇ ଏବଂ ପ୍ରତୀକ ସାଙ୍କର ଯେଉଁ ଗୀତ ଆସୁଛି ତାକୁ ଖୁବ୍ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜନ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।